Hi guys, welcome to my YouTube channel. ଚାଲନ୍ତୁ, ଆଜି ବନେଇବା ଖାସ୍ତା ଗଜା। ଖାସ୍ତା ଗଜା ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏବେ ମଇଦାକୁ ଏଥିରେ ଦେଇଦେବା। ଖାଇବା ସୋଡ଼ାକୁ ଦେବା। ଏବେ ଏଥିରେ ପାନ ମଧୁରୀ ବି ଦେବା। 3 ଚାମଚ ଖଣ୍ଡେ ତେଲ ଦେବା। ତେଲକୁ ମଇଦା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମଇଦା ତେଲ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ପାଣି ଦେଇକି ଚକଡ଼ି ନେବା। ମୁଁ ଏଠି ପାଣି ୟୁଜ୍ କରୁଛି, ଆପଣ ଚାହିଁଲେ କ୍ଷୀର ୟୁଜ୍ କରିପାରିବେ। ଦେଖନ୍ତୁ, ମଇଦାଟାକୁ ଭଲ ଭାବରେ ଚକଡ଼ି ନେଇଛି। ଏବେ ତାକୁ କଭର୍ କରିନେଇ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ଶିରା ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ଗିନା ଚିନି ଦେଇଛି, ସେମ୍ ଗିନାରେ ପାଣି ଦେବା। ଏବେ ଏଥିରେ ଲେମ୍ବୁକୁ ଟିକେ ଦେବା, ଗୁଜୁରାତିକି ଦେବା, ଭଲ ଭାବରେ ମିଶାଇ ନେବା। ଏବେ ଆମ ଶିରା ହେଇଯାଇଛି। ଏବେ ଲେମ୍ବୁଟାକୁ କାଢ଼ି ନେବା। ଏବେ ଶିରାକୁ ସାଇଡ଼୍ କରିନେବା। ଦେଖନ୍ତୁ, ଅଟା କେତେ ନରମ ହେଇଯାଇଛି। ଏବେ ଆଉ ଟିକେ ଏମିତି ଚକଡ଼ି ନେବା। ଏବେ ୟାକୁ ବେଲି ନେବା। ଦେଖନ୍ତୁ, ମୁଁ ଏଠି ବେଲି ନେଇଛି। ଏବେ ଛୁରୀ ସାହାଯ୍ୟରେ ୟାକୁ ସ୍କୋୟାର ସେପ୍ ଦେଇ କାଟିଦେବା। ସବୁ କାଟି ନେଇଛି। ଦେଖନ୍ତୁ, ଏଠି ଗୋଟେ କଡ଼େଇରେ କିଛି ତେଲ ନେଇଛି। ଦେଖନ୍ତୁ, ତେଲଟି ହାଲକା ଗରମ ହେଇଗଲାଣି। ଏବେ ଗଜା ସବୁକୁ ଦେଇଦେବା। ଗଜା ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଗଜା ଆମର ଏବେ ହେଇଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଚିନି ଶିରାରେ ଗଜାକୁ ପକାଇ ନେବା। ଏବେ ଶିରା ଦେହରୁ ଗଜାକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ସଫ୍ଟ ବି ମଧ୍ୟ ହେଇଛି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.